ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ ମହୋଦୟ, ପ୍ରିୟ ଗୁରୁଜୀ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ସନ୍ଦୀପ କୁମାର ସାହୁ, ନବମ ଶ୍ରେଣୀର ଛାତ୍ର। ଆଜି ଆପଣମାନଙ୍କ ସମ୍ମୁଖରେ ସ୍ୱାଧୀନତା ଦିବସର ଏହି ପବିତ୍ର ଉତ୍ସବରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଅତି ଧନ୍ୟମନେ କରୁଅଛି। ମୋର ଶ୍ରେଣୀ ଶିକ୍ଷକ ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି। ମୋର ବକ୍ତବ୍ୟରେ ଯଦି କୌଣସି ତ୍ରୁଟି ରହେ, ତେବେ ଆପଣଙ୍କର ଜ୍ଞାନୀ ଗୁଣ ଓ ସରଳ ହୃଦୟରେ ତାକୁ କ୍ଷମା କରିଦେବେ ବୋଲି ମୁଁ ଆଶା କରୁଅଛି। ଆଜି ହେଉଛି 75ତମ ସ୍ୱାଧୀନତା ଦିବସ, ଯାହାକୁ ଆମେ ଆଜାଦି କା ଅମୃତ ମହୋତ୍ସବ ଭାବରେ ପାଳନ କରୁଅଛୁ। ଏହି ସ୍ୱତନ୍ତ୍ରତା ଆମେ ଗୋଟେ ଦିନରେ ପ୍ରାପ୍ତ କରିପାରୁନାହୁଁ। ଏହି ସ୍ୱତନ୍ତ୍ରତାକୁ 200 ବର୍ଷର କଠିନ କ୍ଲେଶ ଏବଂ ଯନ୍ତ୍ରଣା ଓ ଅତ୍ୟାଚାରକୁ ଭୋଗ କରି ନିଜର ଅଦମ୍ୟ ସାହସ ଓ ନିର୍ଭୀକତା ଦ୍ୱାରା ଭାରତୀୟମାନେ ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ପ୍ରାପ୍ୟ କରିପାରିଛନ୍ତି। ସେମାନଙ୍କ ଭିତରୁ, ଅର୍ଥାତ୍ ସେହି ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ, ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଇତ୍ୟାଦି ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସାମୂହିକ ସ୍ୱାର୍ଥ ପାଇଁ କାର୍ଯ୍ୟ କରିଥିଲେ, ଯାହା ବର୍ତ୍ତମାନର ସମୟରେ, ବର୍ତ୍ତମାନର ଆଧୁନିକ ସଭ୍ୟତାରେ, ବର୍ତ୍ତମାନ ଭାରତର ଯେଉଁ ସମାଜ ରହିଛି, ସେଥିରେ ତାର ବିଶେଷ ଫଳ ଦେଖାଦେଇଛି। ଏବଂ ଏହି ସ୍ୱାଧୀନତା ସଂଗ୍ରାମକୁ ମନେ ପକାଇବାକୁ ଯାଇ, ସ୍ମୃତି କରିବାକୁ ଯାଇ, ସ୍ମୃତି ଚାରଣ କରିବାକୁ ଯାଇ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 12 ମାର୍ଚ୍ଚ 2021 ମସିହାରେ ଆଜାଦି କା ଅମୃତ ମହୋତ୍ସବ ଉତ୍ସବର ପାଳନ କରିବାର ଘୋଷଣା କରିଥିଲେ ଏବଂ ଏହା 2023 15 ଅଗଷ୍ଟ ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ। ଏବଂ ଏହି ଉତ୍ସବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ରହିଛି, ଯେଉଁଥିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏକ ମୂର୍ତ୍ତି, ତାହା ମଧ୍ୟ ନ୍ୟୁ ଦିଲ୍ଲୀର ଇଣ୍ଡିଆ ଗେଟ୍ ଆଗରେ ଉଦ୍ଘାଟିତ ହେବ। ଏବଂ ଆମେମାନେ ବିଚାର କରିବା ଉଚିତ ଯେ ଏହି ସ୍ୱାଧୀନତା ବା ସ୍ୱାଧୀନତାର କ'ଣ ମହତ୍ତ୍ୱ ରହିଛି। ଆମେମାନେ ଯେଉଁ ସ୍ୱାଧୀନତା ଲାଭ କରିଛୁ, ତାହାର ମୂଲ୍ୟ ଏବଂ ମାନକୁ ରକ୍ଷା କରାଯାଇ ଆମମାନଙ୍କୁ ଦେଶ ମାତୃକା ପାଇଁ କାର୍ଯ୍ୟ କରିବାକୁ ପଡ଼ିବ। ଭାରତ ଆଜି ଏହି ବିଭିନ୍ନ ପ୍ରକାରର ସମସାମୟିକ ସମାଜରେ ଏବଂ ଦୁନିଆରେ ନିଜର ଆଧିପତ୍ୟକୁ ବିସ୍ତାର କରିପାରିଛି, ନିଜର ମହତ୍ତ୍ୱକୁ ଦେଖାଇ ପାରିଛି। ଭାରତୀୟମାନେ ସାଂସ୍କୃତିକ, ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିପାରିଛନ୍ତି। ସେମାନେ ଉନ୍ନତି ମଧ୍ୟ ପ୍ରାପ୍ତ କରିପାରିଛନ୍ତି। ଏବଂ ଭାରତ ହେଉଛି ବିଭିନ୍ନ ଧର୍ମ ନିର୍ବିଶେଷର ଦେଶ, ଯେଉଁଠାରେ ବିଭିନ୍ନ ପ୍ରକାର ଲୋକ, ଯାହାଙ୍କର ଭାଷା ଏବଂ ସଭ୍ୟତା ମଧ୍ୟ ଭିନ୍ନ, ସେମାନେ ଏଠାରେ ବସବାସ ଏବଂ ଅଧିବାସ କରିଥାନ୍ତି। ତେଣୁ ଏହି ବିଭିନ୍ନ ଲୋକମାନଙ୍କର ଏକତା ରକ୍ଷା କରିବାକୁ ଯାଇ ଆମେମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସାମୂହିକ ସ୍ୱାର୍ଥରେ ଯଦି ଆମେ କାର୍ଯ୍ୟ କରିବା, ତେବେ ଆମର ଯେଉଁ ସ୍ୱାଧୀନତା ପ୍ରାପ୍ତ କରିପାରିଛୁ, ତାହାର ମୂଲ୍ୟ ବା ତାହାର ଯେଉଁ ଉନ୍ନତି କରିବାର ଯେଉଁ ମୂଲ୍ୟ ରହିଛି, ତାହା ସାଧିତ ହୋଇପାରିବ, ତାହାର ଲକ୍ଷ୍ୟ ପୂର୍ଣ୍ଣ ହୋଇପାରିବ। ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜି ମୁଁ ନିଜର ଭକ୍ତିଭାବ ସମ୍ପନ୍ନ ଭାବରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରିବାକୁ ଚାହୁଁଛି। ଜୟ ହିନ୍ଦ, ଜୟ ଭାରତ।